तो ଦେଖନ୍ତୁ ମାନେ ୟାଙ୍କେ କହୁଛନ୍ତି ଓକେ ତାଙ୍କର କ୍ଲାସ ଟିକେ ଇଏ କରିଦିଏ ଆରେ ୟାଙ୍କେ କହୁଛନ୍ତି କି ତାଙ୍କ ଶ୍ୱଶୁର ଘରର ଆତ୍ମ କାହାଣୀ ତ ଶୁଣନ୍ତୁ କଣ କହୁଛନ୍ତି क्या बोलो और मैं ଦେଖିକି ଯଦି ଭିଡିଓ ଯଦି ତମର ଶାଶୁ ଶ୍ୱଶୁର ଦେଖିବେ ଗଲେ ତ ଜରା ସମ୍ଭାଳ के बोलना अब स्टार्ट करो गाइस ଶାଶୁ ଶ୍ୱଶୁର ତ ବହୁତ ଭଲ हाँ ଆଉ ଶଳାଶାଳୀ ମାନଙ୍କର କଥା କଣ କହିବି ସେମାନେ ତ ସମସ୍ତେ ହିଁ ଭଲ ଗଲେ ଖାଲି ଚିଚୁ ଚିଚୁ କହିକି ପାଖକୁ ଥାଇ ଆସନ୍ତି ନାଇଁ ଆସନ୍ତି ପାଖକୁ ହଁ ସେଇଟା ମୋର ପାଇଁ ଖୁସିର କଥା ଗୋଟେ ଗର୍ବ ଗୌରବ କଥା ଆଉ ଆଉ ସେ ସାନ ଶାଳିକା ଏବେ ନାହିଁ ବର୍ତ୍ତମାନ ପାଇଁ ଘରେ ସେ ହଷ୍ଟେଲରେ ରହୁଛନ୍ତି ନା ମାନେ ସିଏ ଯିବି କହିଲେ ଆଉ ସେଠର ମାନେ କଣ କିଛି ମାନେ ଟେନସନ ନାହିଁ ଚା ପାଣି ଯାହା ଜଳଖିଆ ସିଏ ସବୁ କିଛି ମାନେ ଜିଜୁ ଆଇଲେ ବୋଲି ସେ ଟିକେ ଚା ପା କିଏ ଗୋଟେ କହିବ ଚା ପା ତ ବନା ବନା କରିକି ଦୀପିକା କଲ କରିଛନ୍ତି କୁହନ୍ତୁ ତାଙ୍କ କଥା କହୁ ସେମାନେ ଦୀପିକା କଲ କରିଛନ୍ତି ଦେଖନ୍ତୁ ଦେଖ କହୁ ତାଙ୍କ ଘର କଥା କହୁ କଲ କରିଛନ୍ତି अरे नंबर देखा जाଉଛି ପାଗଳ ହ୍ୟାଲୋ ଟିକେ ବାତ କର ହ୍ୟାଲୋ ହଁ ନମସ୍କାର ନମସ୍କାର କଣ ଭଲ ଅଛ ଭଲ ଅଛି ତମେ ଭଲ ଅଛ ଭଲ ଅଛ ଆଉ କଣ ଆମେ ଅଛୁ ସୁଡ୍ରେଜରେ ଅଛ ହଁ ତମେ କୋଉଠି ଆମେ ଘରେ ଅଛୁ କଣ କରୁଛ ସବୁ ଆମେ ବସିଛୁ ହଉ ଆମେ ସୁଡ୍ରେଜରେ ଅଛୁ ଆଉ ଆଉଛୁ ଆଉ ଘରକୁ ଆଉ ତୋର ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଆଉ ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ଅଛି ଗୋଟେ ସରପ୍ରାଇଜ ଆମେ ଗଲେ ଜାଣିପାରିବ ଆଉ କେତେ ଖୁସି ଅଛ ଆମେ ଆସିବା ଖୁସିରେ ଗଲ ତ ତମେ କେତେ ଖୁସି ଅଛ ଆମେ ଆସୁଛୁ ନା ବହୁତ ଏକ୍ସାଇଟମେଣ୍ଟ ଅଛି ହଉ ଠିକ ଅଛି ହଉ ଧନ୍ୟବାଦ ହଁ ଦେଖନ୍ତୁ ଗାଇସ୍ ମାନେ କଣ ତାଙ୍କ ନାଁ ଧରୁ ଶଳା ସାହି ବୋଲି କୋଉ ଘରୁ ଫୋନ ଆଉଛି ତ ଏଠୁ ଆଉ ବଡ ଖୁସି ଆଉ କଣ କୁହନ୍ତୁ ଆପଣ ମାନେ ଏଠୁ ବଡ ଖୁସି ଆଉ କଣ ତ ଯାହାକୁ ଆମେ ମନେ ପକଉ ସେମାନେ ଯଦି ଆମକୁ ମନେ ପକାନ୍ତି ଯଦି କଲ ଟା ଆସିଯାଏ ଆଉ ବଡ ଖୁସି କିଛି ନାହିଁ ଗାଇସ୍ ଆଉ ଆମେ ଏମିତିରେ ବି ଘର ପାଖାପାଖି ପହଞ୍ଚି ଗଲୁଣି ଆଉ ଗୋଟେ 2 କିଲୋମିଟର ପାଖାପାଖି ଅଛି ଆଉ ଯିବୁ 2 କିଲୋମିଟର ଅଛି ତ ଯିବା କଣ ହଉଛି କଣ ଅଛି ଆମର ପାଇଁ ସେଠି ସରପ୍ରାଇଜ ବି ହେ ବୋଲି କହିସାରିଲେଣି ସାରି ତ ଦେଖାଯାଉ କଣ ହଉଛି ଆଉ ଆମେ ପହଞ୍ଚିଗଲୁ ଆମ ଛକକୁ तो गाइस अपन में क्या हो now it's my village कौन कौन आ रही है शायद नानी मैंने हाँ रखो टिके आरो जिब्बा आरो हाँ से आरो काली नमस्कार के करबा नमस्कार क्यारे जाउछो ଭଲ ଥିଲୁ ଏତେ ବୁଲେକା ପଳେଇ ଆଇଲୁ କାଇଁ ସେତ ଚାଉଳ ପରେ ଦଉଥିଲ ମା ଡାକିଲି ଯେ ଆସେ ବୋଲ ହଁ ବୋଇଲା ଆରୁ ଆଉ ତୁ ଆମେ ଆଗ ସବେ ନେଇ ଆଇଲେ ଥିଲ ସବେ ଭଲ ଥିଲୁ ଗ୍ରାସ ଚାଉଳ ଚୁଳା ଆମର ସବୁ ସବସ୍କ୍ରାଇବର ମାନେ ଦେଖା ହେଇଗଲେ ସବସ୍କ୍ରାଇବର ନାଇଁ ଆମର ଗାଁ ଲୋକ ଦେଖା ହେଇଗଲେ ଓକେ ତ ହଁ 1 टाइप ऑफ सब्सक्राइबर भी कारण ସେମାନେ ଆମର ଭିଡିଓ ଦେଖନ୍ତି ଓକେ ଆମର ଫ୍ରେଣ୍ଡସ୍ ହଁ ମିନି ଫ୍ରେଣ୍ଡସ୍ ଆରେ କଣ କରିବି ରାସ୍ତା ଖରାପ ମୁଁ ତ ଚାହିଁଲେ ବି କିଛି କରିପାରୁନି ଏତେ ଟଙ୍କା ମୋର ପାଖରେ ବି ନାହିଁ କି ମୁଁ ଗୋଟେ କଣ ରାସ୍ତାରେ ଯୋଜନା କରିଦେବି ରାସ୍ତା ତ ଛାଡ କଣ କହିବି ଏମିତି ହେଲା
ମାନେ ଗାଡି ଯିବା ପାଇଁ ଗଲେ ବହୁତ କଷ୍ଟ। ଗାଡ ଦୌଡ ଦାଡ କେତେବେଳେ କୋଉ ଗୋଟେ ନଟ ବି ପଡି ଯାଇପାରେ। ଗାଈ କଣ କହିକି ଓ ମାନେ ଗୋଟେ ସତ କହିବାକୁ ଗଲେ କଣ ଅ, ମାନେ ମୁଁ ଏଇଟା କହୁନି କି ଭାଗ୍ୟରେ ଥିଲେ ୟାଙ୍କ ପରିକା ହଜବେଣ୍ଡ ମିଳେ। ଓକେ ନମସ୍କାର କେବେ ଯାଉଛ? ଚାଉଳ ନେଇ ଆଇଛୁ। ଭିଡିଓ କରି ଯାଉଛୁ ନା ନିନି? ହଁ ହାଇ ବୋଲ ଦା ଟିକେ। ହଁ ଯାଉଛ ହେଲା। ତ ସିଟ୍ ବେଲ୍ଟ ମୁଁ ଦେଖ ଗାଈ ଧଡ ରାସ୍ତାକୁ ପହଞ୍ଚିଲେଣି ହେଲେ ମୋ ସିଟ୍ ବେଲ୍ଟ କାଟିଦବା। ହଁ ତ ମାନେ କି ୟାଙ୍କେ ନାଇଁ ୟାଙ୍କେ ନାଇଁ ହଁ କଣ କହୁଥିଲି କହିଲେ ମାନେ ମୋର ସୌଭାଗ୍ୟ ଯେ ମୁଁ ୟାଙ୍କୁ ପାଇଛି। ମୁଁ ଏମିତି କହୁନି ଓକେ ବଟ୍ ହଁ ମାନେ ମୋର ସୌଭାଗ୍ୟ କି ନାଇଁ। ଆରେ ଗାଡି ଟିକେ ଧୀରେ ଚଲାଅ ଦେଖ ଗାଇସ୍ ରାସ୍ତା ଯୋଉ ଭଳିଆ ହେଇଛି ମୁଁ କେମିତି ଚଲେଇବି। ମୁଁ ତ ଦେଖ ଏଆଡେ ବି ଦେଖୁନ ଟିକେ କେତେରେ ମୁଁ ଯାଉଛି 10-11। ହଉ ଦେଖାଉଛି ଠିକ କଥା। ଆର କେତେ ଜଣ ଗାଈ ଆସୁଛନ୍ତି ଯେ ଆମର ଭିଡିଓ ବନେଇବା ସମ୍ଭବ ହଉନାହିଁ। ଭାଇ ନମସ୍କାର। ଭାଇ ନମସ୍କାର। ଭଲ ଭାଇ କେନ ଚାଉଳ ଚାଉଳ ନେଇ ପରା ଭାଇ ନମସ୍କାର। 2 ଜଣ ଯାକ ଯାଉଛ ତ ଆମେ? ଯାଉଛି ପରା ଭଲ ଅଛ? ହଁ ଭଲ ଅଛୁ। ଏ ପଇସା ପକେଇବାକୁ ଦେଇଛୁ ଟିଭିରେ ନାଇଁ କି ମୋବାଇଲ ସରି ଯାଇଛି। ଓହୋ କାଲି ଠାରୁ ଦିଆଯାଇଛି ସେ ପଇସା ଆଉ ପଡି ନାହିଁ ତା ମାକୁ ଦେଖା ପୁରା ବେଶୀ ବୁଲିଥିଲା ନା ଥରେ ଆସିଲି। ହଁ ପରେ କାଣା ହେଲା ହଟା ଭଲ ହଉନାହିଁ କାଣା ବୋଲତ ଜଣା ପଡୁନାହିଁ ଖାଲି ଲୁକ ତ ବୋଲଛନ୍ତି। ଦେଖ ଯାଉଛୁ ବୋଲେ ମୁଇଁ ଯୋଉ କଥା କହିବାକୁ ଚାହୁଁଛି ସେଟା ଆକ୍ଚୁଆଲି ମୁଇଁ କହିପାରୁନି। ଓକେ ଆଉ ଜଣେ ଏବେ ଆସୁଛନ୍ତି ଗୋଟେ ବଡ କଥା ତ ମାନେ ହେଲା ଆସୁଛନ୍ତି। ବଡାପା ନମସ୍କାର। ଚାଉଳ ନେଇ ଯାଉଛ କା ତମେ ବି? ଓହୋ ଚାଲ। ତ ଗାଇଜ ଏମିତି ଆଉ କଣ କରିବା ଗାଁକୁ ଆସିଲେ ତ ଖାଲି ଗାଡି ଟା ରହି ଯିବାକୁ ପଡିବ ଆଉ। ତ ଏବେ କହିବି ଓକେ ତ ମାନେ ମୋର ସୌଭାଗ୍ୟ କି ମୁଁ ୟାଙ୍କ ପରିକା ହଜବେଣ୍ଡ ପାଇଛି। ମାନେ ୟାଙ୍କ ପରିକା ମୁଁ ଏମିତି କହୁନି କିନ୍ତୁ ହଁ ଏଇଟା ମୁଁ କନଫର୍ମର ସହିତ କହିପାରିବି କି ମୋର ବାପା ମାଙ୍କର ସୌଭାଗ୍ୟ କି ତାଙ୍କେ ୟାଙ୍କ ପରିକା ଗୋଟେ ଦାମାଦ ପାଇଛନ୍ତି। ଓକେ ଆଉ ମତଲବ କି ମୋର ଭାଇ ଭଉଣୀ ମାନଙ୍କର ବି ସୌଭାଗ୍ୟ ଯେ ତାଙ୍କେ ୟାଙ୍କ ପରିକା ଜିଜୁଟେ ପାଇଛନ୍ତି। ନହେଲେ ଜଣା ନାହିଁ ଆଉ କିଏ ଜିଜୁ ହେଇଥିଲେ ମାନେ କେମିତି ଟ୍ରିଟ କରିଥାନ୍ତେ ସେମାନେ ମୋର ମା ବାପାକୁ ମୋର ଭାଇ ଭଉଣୀକୁ। ମାନେ ସେଇଟା ତ ଛାଡ ମୁଁ ଭାବି ପାରୁନି କିନ୍ତୁ ଆଙ୍କେ ଯୋଉ ଭଳିଆ ଟ୍ରିଟ କରନ୍ତି ସମସ୍ତଙ୍କୁ ତ ମତେ ତ ବହୁତ ଭଲ ଲାଗେ। ଆଉ ଏକ୍ଜାକ୍ଟଲି ମାନେ କଣ ମାନେ କୁହନ୍ତି ନା କି ଆମେ ଆକ୍ଚୁଆଲି ଟାଇମ କୁ ୱେଟ କରିବା ଦରକାର। ଟାଇମ ପୂର୍ବରୁ ମାନେ ଆମେ କିଛି ଆକ୍ସନ ନେବା ଦରକାର ନାହିଁ କି କୌଣସି ପାଇଁ ଟେନସନ ନେବା ଆବଶ୍ୟକ ନାହିଁ। କାରଣ ଅଲରେଡି ଭଗବାନ କଣ ଆକ୍ଚୁଆଲି ମାନେ ଆମକୁ କେମିତି ଦରକାର କେମିତି ଲାଇଫ ପାର୍ଟନର ଦରକାର। ହଁ ମାନେ କେମିତି ଲାଇଫ ପାର୍ଟନର ଦରକାର ସେ ସବୁ ଗଡ ଜାଣିଛନ୍ତି। ଓକେ ତ ମାନେ ସେମାନେ ଆଗରୁ ସେଟ କରିକି ଥିବା କଥା। ତ ମୁଁ ସମସ୍ତଙ୍କୁ ବାସ୍ ଗୋଟେ କଥା କହିବାକୁ ଚାହିଁବି ଏଇ ଭିଡିଓ ମାଧ୍ୟମରେ କି ମାନେ କଣ କି ମାନେ କୌଣସି ଆକ୍ସନ ନିଅନ୍ତୁ ନାହିଁ। ମାନେ ଜଷ୍ଟ ନର୍ମାଲ ଚିଲ୍ କରିକି ଥାଆନ୍ତୁ କି ମାନେ ଭଗବାନ ଜାଣିଛନ୍ତି ନା କି ଆପଣଙ୍କୁ ମାନେ କେମିତି ଇନସାନ ଟେ ଆକ୍ଚୁଆଲି ସମ୍ଭାଳି ପାରବ କି କଣ ମାନେ ସେ ସବୁ ତ ବାସ୍ ସେ ଇନସାନ ଆସିବା ପର୍ଯ୍ୟନ୍ତ ଟିକେ ଖାଲି ୱେଟ ର ଆବଶ୍ୟକ। ବାସ୍ ତ ୱେଟ କରିଦିଅନ୍ତୁ। ଆଉ ଏମିତି ଗୋଟେ କଣ ପିଓର ଡାଇମଣ୍ଡ ତ କହିବିନି କିନ୍ତୁ ହଁ ଡାଇମଣ୍ଡ ଖାଣୁ ବି ଜିଆଦା କିମତି ନା ଜଷ୍ଟ ଖାଲି ନା ନମସ୍କାର। ହଁ ତ 3ଟା କେତେ ହେଇଥିବ ଆଉ ତାପରେ ୟାଙ୍କ ପରିକା ଗୋଟେ କଣ ସଜ ବି ଗୋଟେ ପ୍ୟାରେ ସେ ହଜବେଣ୍ଡ ଖାଆନ୍ତୁ। ହଁ ତ ସେମିତି ଆଉ ସମସ୍ତେ ଲକି ୟାଙ୍କୁ ପାଇକି ଓକେ ଖାଲି ମୁଁ ଅନଲକି। କଣ ପାଇଁ ପଚାର କଣ ପାଇଁ? ଯେତେ ପ୍ୟାର ଦେଲେ ବି ହବନି ଆଉ ସେଥିପାଇଁ ଆଉ ମାନେ ୟାଙ୍କେ ଏତେ ପ୍ୟାର ଦିଅନ୍ତି ଏତେ କେୟାର କରନ୍ତି ମାନେ କରିବି ଆଉ କରନ୍ତି ମାନେ ସେ ସବୁ ରଖିବା ପାଇଁ ମୋର ପାଖରେ ଜାଗା ନାହିଁ। ଓକେ ତ ସେମିତି ମୁଁ ତ ଚିड़ଚିड़ ହେଇଯାଏ। ଷ୍ଟପ କरो यार मेरे को इतना प्यार नहीं चाहिए आप
जरा शांत रहो, चुपचाप बसो बोले कोई, तो फैमिली सो थैंक यू। क्यों बोले नहीं पूछोगे क्या मेरी लाइफ में आने के लिए? हो हाँ तो गाइज आउ कौन एमती मैंने आपण मान सब कथा वार्तालाप कर आमे ऑलमोस्ट पहुंची गलुनी हमर बोले घर पाखरे आ जस्ट केते 5 मिनिट लागो। ओके 5 मिनट गले के आ गोटे तो 2 मिनट हाँ 2 मिनिट केते लागे जो लागेगा। तो समस्त रिएक्शन मु आज नेबी घरे। ओके माने घरे मु केबे भी कैमरा करिनी। ओके एटा फर्स्ट टाइम तो समस्त रिएक्शन नेबा कि समस्त माने कौन रिएक्शन करबे। ओके तो चलो शुरू शुरू करे।